ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ହେବ ଭିଡ଼ିଓ କରୁନଥିଲି। ଆଜି ଭିଡ଼ିଓ ଛାଡ଼ି ମୁଁ ବହୁତ ଖୁସି ହେଲି। ସକାଳୁ ସକାଳୁ ମାଛବାଲା ଆସି ରଡ଼ି ପକେଇଲା। ସମୁଦ୍ର ମାଛ କିଣିବାକୁ ମୋ ମନ ଖାଲି କନକନ ହେଲା। ସମୁଦ୍ର ମାଛ କିଣି ଭଲ ଭାବରେ ଧୋଇ ରଖିଦେଲି। କଡ଼େଇ ବସେଇ ସୋରିଷ ତେଲରେ ମାଛ କଡ଼କଡ଼ିଆକି ଭାଜିଦେଲି। ଆଜି ଝିଅମାନଙ୍କୁ ଧରି ସମୁଦ୍ର ବୁଲିବାକୁ ଯିବି ବୋଲି ମନେ ମନେ ଭାବିଲି। ମାଛ ଭଜା ସରିଗଲା ପରେ ଫୁଟଣ, କଞ୍ଚା ଲଙ୍କା, ପିଆଜ, ଭୃଷଙ୍ଗ ପତ୍ର ଦେଇ ଫୁଟେଇ ମାଛ ଭଜାକୁ ଛାଡ଼ିଦେଲି। ଓଃ ସାଙ୍ଗମାନେ, କି ପ୍ରକାର ଚୋଖା ମାଛ ଭଜାଟା ହେଲା ମ! ଆପଣମାନେ ଖରା ଦିନରେ ଦହି ପଖାଳକୁ ମାଛ ଭଜା ଏମିତି ଭାବରେ ଭାଜିକି ଖାଇବେ। ଆଉ ମନେ ରଖନ୍ତୁ, ଭାଇରାଲ ହେଇଥିବା ପନିର କୁତୁ କୁତୁ ନୁହଁ, ଏଇଟା ହେଉଛି ମାଛ ଭଜା କୁତୁ କୁତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ମାଛ ଭଜା ଖାଇ କହିବେ କେମିତି ଲାଗିଲା। ନିଶ୍ଚିନ୍ତ ଘରେ ଦହି ପଖାଳକୁ ଏଇ ସମୁଦ୍ର ମାଛ ଭଜା